ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡିଓରେ ଆମେମାନେ ଜାଣିବା ଯେ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଅଗଷ୍ଟ 2025 କିପରି ରହିବ। କର୍କଟ ରାଶିର ମାସିକ ରାଶିଫଳ ବିଷୟରେ ଆଲୋଚନା କରିବା। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅଗଷ୍ଟ 2025ରେ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଏହା ବ୍ୟତୀତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣମାନେ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ ତ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ରାଶିଧିପତି ହେଉଛନ୍ତି ଚନ୍ଦ୍ରମା, ଯେ କି ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ବନ୍ଧୁମାନେ, ଅଗଷ୍ଟ ମାସ ଆରମ୍ଭରେ ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ସୂର୍ଯ୍ୟ। ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି କେତୁ। ତୃତୀୟ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ। ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ରାହୁ। ନବମ ଭାବରେ ବିରାଜମାନ ଅଛନ୍ତି ଶନି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଗୁରୁ ଏବଂ ଶୁକ୍ର। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଅଗଷ୍ଟ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କ ପ୍ରଥମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଆପଣଙ୍କ ପ୍ରଥମ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ସୂର୍ଯ୍ୟ। ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ଗୁରୁଙ୍କ ସହିତ ବିରାଜମାନ ଅଛନ୍ତି। ମଙ୍ଗଳ ମଧ୍ୟ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। ତେବେ ବନ୍ଧୁମାନେ, ଏହି ଅଗଷ୍ଟ ମାସରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ବିଶେଷ ଯତ୍ନଶୀଳ ରହିବାର ଅଛି, କାରଣ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ଆପଣଙ୍କର ଇନଡାଇଜେସନ ହୋଇପାରେ, ଷ୍ଟମକ୍ ରିଲେଟେଡ ପ୍ରୋବ୍ଲେମ ଦେଖାଦେଇପାରେ। ଯଦି ଆପଣଙ୍କର ଡାଇବେଟିସ୍ ଅଛି ତ ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଚିନି ଖାଇବା କମ କରନ୍ତୁ। ଯେତେ ପାରିବେ ଆପଣ ବାହାର ଖାଦ୍ୟକୁ ଆଭଏଡ କରନ୍ତୁ, ଘର ଖାଦ୍ୟ ଖାଆନ୍ତୁ। ହେଲ୍ଦି ଫୁଡ କନଜ୍ୟୁମ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ତେଲ ମସଲା ଜାତୀୟ ଖାଦ୍ୟ ମଧ୍ୟ ଖାଆନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଅଗଷ୍ଟ 2025ରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଅଗଷ୍ଟ ମାସଟି? ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ। ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ବୁଧ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି। ତ ବନ୍ଧୁମାନେ, ପାଠପଢା ପାଇଁ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ସେତେଟା ଭଲ ରହୁନାହିଁ। ତ ପାଠପଢା ରିଲେଟେଡ ଯଦି ଆପଣ କିଛି ଡିସିସନ ନେବା ପାଇଁ ଚାହୁଁଛନ୍ତି ତ ଆପଣ ଅଗଷ୍ଟ ମାସଟିକୁ ସ୍କିପ୍ କରିଦିଅନ୍ତୁ। ଯଦି ଆପଣ ସେପ୍ଟେମ୍ବର ମାସରେ ଏହା କରନ୍ତି ତ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଅଗଷ୍ଟ ମାସ ଯଦି କହିବା ତ 17 ଅଗଷ୍ଟ ପରେ ଆପଣ ନିଜର ପାଠପଢା ରିଲେଟେଡ ଡିସିସନ ନେଇପାରିବେ, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବକୁ ଚାଲି ଆସିବେ। କିନ୍ତୁ 17 ଅଗଷ୍ଟ ପୂର୍ବରୁ ଆପଣ ଆପଣଙ୍କର ପାଠପଢା ରିଲେଟେଡ କୌଣସି ବି ଡିସିସନ ନିଅନ୍ତୁ ନାହିଁ କିମ୍ବା କୌଣସି ବି ଷ୍ଟେପ ମଧ୍ୟ ନିଅନ୍ତୁ ନାହିଁ। ବୁଧ ଆପଣଙ୍କର ପ୍ରଥମ ଭାବରେ ଥିବା ହେତୁ ଆପଣ ବୁଦ୍ଧିମାନ ରହିବେ, ଆପଣ ବହୁତ ସ୍ମାର୍ଟ ରହିବେ, ଆପଣଙ୍କର ମେଣ୍ଟାଲିଟି ମଧ୍ୟ ଷ୍ଟ୍ରଙ୍ଗ। କିନ୍ତୁ ପାଠ ପଢାରେ ଯେଉଁ କନସେନ୍ଟ୍ରେସନ ଦରକାର ତାହା ଆପଣଙ୍କର ରହିବ ନାହିଁ, କାରଣ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ଏବଂ ଗୁରୁ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ବୁଲାବୁଲି କରିବାକୁ, ମୌଜ ମସ୍ତି କରିବାକୁ ଆପଣଙ୍କୁ ଅଧିକ ଭଲ ଲାଗିବ, ତ ସେସବୁରେ ଆପଣ ଅଧିକ ସମୟ ଦେଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଅଗଷ୍ଟ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ତ ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କ ପ୍ରଥମ ଭାବରେ ବୁଧଙ୍କ ସହିତ ସୂର୍ଯ୍ୟ ବିରାଜମାନ ଅଛନ୍ତି। ତ ଆପଣଙ୍କୁ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି। ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବରେ ଥିବା ହେତୁ ଆପଣଙ୍କ ମଧ୍ୟରେ ଇଗୋ ଦେଖାଦେବ। ତେବେ ଆପଣ ଯେତେ ପାରିବେ ନିଜକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ, ନମ୍ର ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ ନମ୍ର ରହିବେ, ଆପଣଙ୍କ ପାଇଁ ସେତେ ଭଲ ହେବ। ନଚେତ୍ ଆପଣଙ୍କ ମଧ୍ୟରେ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବଡ ବଡ ସମସ୍ୟାକୁ ଆଣିପାରେ। କାରଣ ଆପଣଙ୍କ ମଧ୍ୟରେ ଆଗ୍ରେସନ ରହିବ ଏବଂ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ମଧ୍ୟ ଆଗ୍ରେସନ ରହିବ। କାରଣ ଆପଣଙ୍କର ପଞ୍ଚମ ଭାବର ଅଧିପତି ମଙ୍ଗଳ ହୋଇଥିବା କାରଣରୁ ଆପଣ ମଧ୍ୟ ଆପଣଙ୍କର ପାର୍ଟନରକୁ କମ୍ ଭାବିବା ଉଚିତ ନୁହେଁ। ତେବେ ଏସବୁ କଥାର ଆପଣଙ୍କୁ ଧ୍ୟାନ ରଖିବାର ଅଛି। ବିଶେଷ କରି 16 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ଏସବୁରେ ଧ୍ୟାନ ରଖିବାର ଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଅଗଷ୍ଟ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ। ଆପଣଙ୍କ ସପ୍ତମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ତେବେ ବର୍ତ୍ତମାନ ଶନି ଆପଣଙ୍କର ନବମ ଭାବରେ ବକ୍ରି ଅବସ୍ଥାରେ ଅଛନ୍ତି। ବୁଧ ଏବଂ ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି। ତେବେ ବୈବାହିକ ଜୀବନ ଆପଣଙ୍କର ଭଲ ରହିବ। ଶନି ଆପଣଙ୍କର ଭାଗ୍ୟ ଭାବରେ ଥିବା କାରଣରୁ ଆପଣଙ୍କ ଜୀବନ ସାଥୀଙ୍କର କ୍ୟାରିୟରରେ ଗ୍ରୋ ଆସିବ, ତାଙ୍କର ଭାଗ୍ୟରେ ଉନ୍ନତି ହେବ। ପର୍ସନାଲ ଏବଂ ପ୍ରଫେସନାଲ ଲାଇଫରେ ତାଙ୍କୁ ବହୁତ କିଛି ଆଚିଭମେଣ୍ଟ ମିଳିପାରେ। ଶନି ଯେତେବେଳେ ଆପଣଙ୍କର ଅଷ୍ଟମ ଭାବରେ ଥିଲେ ଏବଂ ଆପଣଙ୍କର ଶନି ଅଢେଇ ଚାଲିଥିଲା, ସେତେବେଳେ ଆପଣଙ୍କର ବୈବାହିକ ଜୀବନରେ ଅନେକ ପ୍ରକାରର ସମସ୍ୟା ଲାଗି ରହିଥିଲା। ଆପଣଙ୍କ ମଧ୍ୟରେ ବାରମ୍ବାର ବୈଚାରିକ ମତଭେଦ ହେଉଥିଲା, ବାରମ୍ବାର ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ ହେଉଥିଲା। ଆପଣଙ୍କ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। କିନ୍ତୁ ଧୀରେ ଧୀରେ ଆପଣ ନିଶ୍ଚିତ ଭାବରେ ସେସବୁରେ ସୁଧାର ଦେଖିବାକୁ ପାଉଥିବେ। ତ ବୈବାହିକ ଜୀବନ ଏହି ଅଗଷ୍ଟ ମାସରେ ଆପଣଙ୍କର ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅଗଷ୍ଟ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହେଉଛି ଆପଣଙ୍କ ଭାଗ୍ୟର ଭାବ। ଆପଣଙ୍କ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ଦ୍ୱାଦଶ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇ ନଥାଏ। ଏହାକୁ ତ୍ରିକ୍ ଭାବ କୁହାଯାଇଥାଏ। ତେବେ ବନ୍ଧୁମାନେ, ଆପଣ ଯଦି ଭାଗ୍ୟ ସମ୍ବନ୍ଧିତ କିଛି ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡିଂ, କିଛି ଇନଭେଷ୍ଟମେଣ୍ଟ, ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେସବୁ କାମ ତ ଆପଣଙ୍କର ହୋଇଯିବ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ବିଳମ୍ବ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ବାଧାବିଘ୍ନ ମଧ୍ୟ ଦେଖାଦେବ। କାରଣ ଶନି ଆପଣଙ୍କର ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି। ଶନି ହେଉଛନ୍ତି ବିଳମ୍ବର କାରକ ଗ୍ରହ। ତେଣୁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହୋଇପାରେ। ଦ୍ୱିତୀୟରେ, ନବମ ଭାବର ଅଧିପତି ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତେଣୁ ଦୁଇଟି ଯାକ ଦୃଷ୍ଟିରୁ ଦେଖାଯାଉଛି ଯେ କାର୍ଯ୍ୟରେ ଆପଣଙ୍କର ବିଳମ୍ବ ଦେଖାଦେବ। ତେଣୁ ଆପଣ ଡରି ନ ଯାଇ କାର୍ଯ୍ୟରେ ଆଗକୁ ବଢନ୍ତୁ। ଆପଣଙ୍କର କାର୍ଯ୍ୟରେ କିନ୍ତୁ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କୌଣସି ବଡ଼ ଜିନିଷରେ ଡିଲ୍ କରୁଛନ୍ତି, କୌଣସି ପ୍ରପର୍ଟିରେ ଡିଲ୍ କରୁଛନ୍ତି, ତ ବିଲକୁଲ ବି ସେଥିରେ ତରବରିଆ ହୁଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ଅଗଷ୍ଟ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ କ୍ୟାରିୟର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ତେବେ ଆପଣ ଆପଣଙ୍କର କ୍ୟାରିୟରକୁ ନେଇକି କେଉଁଆଡ଼େ ଟ୍ରାଭେଲରେ ଯାଇପାରନ୍ତି। ଏହି ମାସଟିରେ ଆପଣଙ୍କର ଅଧିକ ମିଟିଂସ୍ ହୋଇପାରେ। ଆପଣଙ୍କୁ ଅଧିକ ଭାଗଦୌଡ଼ କରିବାକୁ ପଡ଼ିବ, ମାର୍କେଟିଂର କାମ କରିବାକୁ ପଡ଼ିବ। ଯଦି ଏମିତି ନ ହୁଏ, ତେବେ ମାଇଣ୍ଡ ଆପଣଙ୍କର ଡାଇଭର୍ଟ ହେବ। ଆପଣଙ୍କର ମନ ଗୋଟିଏ ଜାଗାରେ ସ୍ଥିର ହୋଇ ରହିବ ନାହିଁ। ଅଧିକାଂଶ ସମୟ ଆପଣ ଅନଲାଇନରେ ସମୟ ଦେଇପାରନ୍ତି। ଗେମ୍, ଅନଲାଇନ ଏସବୁରେ ଆପଣ ଅଧିକ ସମୟ ଦେଇପାରନ୍ତି। କାମରେ ଆପଣ କମ୍ ଫୋକସ କରିବେ। କାରଣ ପ୍ରଥମେ ତ ଶନି ଆପଣଙ୍କର ନବମ ଭାବରେ ବକ୍ରି ହୋଇଛନ୍ତି। ଦ୍ୱିତୀୟରେ, ଆପଣଙ୍କର ଦଶମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳ ମୀନ ରାଶିରେ ଗୋଚର କରୁଛନ୍ତି। ପୃଥିବୀ ତତ୍ତ୍ୱ ରାଶିରେ ମଙ୍ଗଳ ଗୋଚର କରୁଛନ୍ତି, ଯାହା ଫଳରେ କାମରେ ଆପଣଙ୍କର ବାଲାନ୍ସ ରହିବ। ଏସବୁ ପରେ ମଧ୍ୟ ଆପଣ ନିଜର କାମକୁ ବାଲାନ୍ସ କରିନେବେ। କିନ୍ତୁ ବେଳେବେଳେ ଆପଣଙ୍କର ମନ ମଧ୍ୟ ବହୁତ ଡାଇଭର୍ଟ ରହିବ। କାମ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ। ତେବେ ଯେଉଁମାନଙ୍କ ନିକଟରେ କୌଣସି ଚାକିରି ବାକିରି ନାହିଁ କିମ୍ବା ଆପଣ ନିଜ ଚାକିରିରେ ପରିବର୍ତ୍ତନ ଚାହୁଁଛନ୍ତି, ତ 17 ଅଗଷ୍ଟ ପରେ ଆପଣଙ୍କ ପାଇଁ ସମୟ ଭଲ ରହିବ, କାରଣ ସେତେବେଳେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରିବେ। ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ତେଣୁ କାହା ବିରୁଦ୍ଧରେ କିଛି ପଲିଟିକ୍ସ ଆପଣ କରନ୍ତୁ ନାହିଁ ଏବଂ ଆପଣଙ୍କ ବିରୁଦ୍ଧରେ ଯଦି କେହି ପଲିଟିକ୍ସ କରୁଛନ୍ତି, ତ ତାଠାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ସେସବୁରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ବିଜନେସର କଥା ଯଦି କହିବା, ବିଜନେସ କିନ୍ତୁ ଏହି ଅଗଷ୍ଟ ମାସରେ ଆପଣଙ୍କର ବହୁତ ଭଲ ରହିବ। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରିବେ। ବୁଧ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ ଶନି ମଧ୍ୟ ଆପଣଙ୍କର ନବମ ଭାବରେ ଅଛନ୍ତି। ତ ବିଜନେସ ଆପଣଙ୍କର ଏହି ଅଗଷ୍ଟ ମାସରେ ବହୁତ ଭଲ ରହିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ, ଆପଣଙ୍କର ଅଧିକ ଇନକମ ହେବ। ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଯାହା ସବୁ ଅଶୁଭତ୍ୱ ରହୁଛି, ସେଗୁଡ଼ିକ ଖଣ୍ଡନ ହୋଇଯିବ ଏବଂ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ 108 ଥର ଓମ୍ ନମ ଶିବାୟ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।